ନମସ୍କାର, ମୁଁ ଆଦ୍ୟା। ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ୟୁଟ୍ୟୁବରେ ଗୋଟେ ନୂଆ ଚ୍ୟାନେଲ ଖୋଲିଛି, ଯାହାର ନାଁ ରହିଛି MD ଫିଲ୍ମସ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଭାବେ MD ଫିଲ୍ମସ ଚ୍ୟାନେଲକୁ ଭିଜିଟ୍ କରିବେ, ସବୁ ଭିଡ଼ିଓଜ୍ ଦେଖିବେ, ଲାଇକ୍ କରିବେ, ପସନ୍ଦ ଆସିଲେ କମେଣ୍ଟରେ ଆମକୁ ଜଣାଇବେ ଆଣ୍ଡ ନିଶ୍ଚିତ ଭାବେ MD ଫିଲ୍ମସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ।